ପ୍ରଭୁଙ୍କର। ଆଜ୍ଞା। ହଁ? ଆଜ୍ଞା। ଓಂ ଧ୍ୟାୟେ ନିତ୍ୟମୟିଷं ରଜତଗିରିନିଭं ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପଜଳାଙ୍ଗं ପରଶୁମୁଖଭରାं ଭିତ୍ତିହସ୍तं ପ୍ରସନ୍ନಂ ପଦ୍ମାସୀନସ୍ତାସ୍ତୁତମରଗଣैः ବ୍ୟାଘ୍ରକୃତିं ବସାନନम् ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ ନମଃ ଶିବାୟ, ଶାମ୍ବ ସଦାଶିବାୟ, ସିଦ୍ଧେଶ୍ୱର ଦେବାୟ ନମୋ ନମଃ। ଏ ସିଦ୍ଧେଶ୍ୱରଙ୍କର ପୀଠ, ଇଏ ବହୁତ ପୁରାତନ ପୀଠ। ପୂର୍ବେ ଏଠି ଆମର ବାପା, ଆମର ସବୁ ବଡ଼ ଜେଜେ ଫେଜେ, ଏମାନେ ସବୁ ଏଇ ପୀଠ ଦେହରେ ପୂଜା କରୁଥିଲେ, ଆମର ସେ ନନାମାନେ। ହଁ, ଆମେ ସବୁ ବର୍ତ୍ତମାନ ସବୁ ଛୋଟ ଛୁଆ, ଆମେ କିଛି ଏ ବିଷୟରେ ଜାଣିନୁ। ସିଏ ଯେତିକି କହିଛନ୍ତି, ଆମେ ଟିକେ ମନେ ରହୁଛୁ, ସେତିକି ଆପଣଙ୍କୁ କହୁଛୁ। ଆଚ୍ଛା, ଏ ପୀଠ ଏ ଜଙ୍ଗଲ ଭିତରେ ବା ପାହାଡ଼ ଉପରେ ବିଦ୍ୟମାନ, ନଦୀ କୂଳରେ। ପ୍ରଭୁ ବାବାଙ୍କର ଅପାର କରୁଣାରୁ ଏଠି ସବୁ ଭକ୍ତମାନେ ଯେତେବେଳେ ଯାଇଲେ ଏ ପୀଠକୁ, ପ୍ରଥମେ ଆସିକିରି ସବୁ ଯେଉଁ ପଢ଼ୁଥିଲେ, ଅଧିଆ ପଢ଼ୁଥିଲେ 21 ଦିନ। ଅଧିଆ ପଢ଼ିକିରି ବହୁତ ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ବାବାଙ୍କର ପାଖରେ। ହଁ, ତା ଭିତରେ ବି ଜଣେ ଯୁବକ, ଅତି ମାନେ ଯୁବକ ଲୋକ ଜଣେ, ସିଏ ଯେଉଁ ଏଇଠି ଆମର କ'ଣ ହେଲା, ତାଙ୍କର 21 ଦିନ ପୁରି ନଥିଲା। ତା ପୂର୍ବରୁ ଦୁଇ ଜଣଙ୍କର 21 ଦିନ ଲେଖା ପଡ଼ିକିରି ସେ ଏଇଠି ପାଦ ପାଇକି ଏଇଠି ପଡ଼ିଥିବେ ଏଇଠି। ସେଠି ଜଣେ ପଡ଼ିଥିଲେ। ସେ ହୁଙ୍କା, ଗୋଟେ ହୁଙ୍କା ଥିଲା, ସେ ବାବାଙ୍କ ଆଶ୍ରମ ଆଡ଼କୁ ଗଲା ସେଇଠି। ସେଇଟା ବର୍ତ୍ତମାନ ସଫା କରାଯାଇ, ସେଥିରେ ବହୁତ ସାପ ରହୁଥିଲେ। ଚାରିକର ଯାକ ସେ ହୁଙ୍କାର ଚତୁର୍ମା ସହସ୍ର ଗାତ, ତା ଦେହରେ ସବୁ ବାହାରିଥିବେ ସବୁ ସାପ। କାହାର କିଛି କ୍ଷତି କରୁନାହାନ୍ତି, କିନ୍ତୁ ସେମାନେ ସବୁ ଏଠି ଅଧିଆ ପଡ଼ି ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବାବା ସିଦ୍ଧେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଇଏ ହେଉଛି ବହୁତ ପୁରାତନ ପୀଠ। ଏଠି ଆମର ଯେଉଁ ଯୁଧିଷ୍ଠିର ସମୟ, ସେମାନେ ସବୁ ଏଇ ଲିଙ୍ଗ ଉପରେ ପୂଜା କରୁଥିଲେ ବାବାଙ୍କର। ଆମେ ଯେତିକି କିମ୍ବଦନ୍ତୀ ପାଇଛୁ, ଆମେ ତ ଜାଣିନୁ, ଦେଖିନୁ, ଆମେ ପିଲା। ଏଇଟା ହେଉଛି ପଞ୍ଚୁପାଣ୍ଡବଙ୍କ ଅମଳର ମନ୍ଦିର, ବୁଝିପାରିଲେ କି? ସିଏ ସବୁ ଏଇ ଲିଙ୍ଗ ଉପରେ ପୁରା ପୂଜା କରୁଥିଲେ। ଏଇଟା ଥିଲା ଶକ୍ତି, ଏଇଟା ଲିଙ୍ଗ ନଥିଲା, ଶକ୍ତି ପୀଠ। କେବଳ ହିରଣ୍ୟ ଗର୍ଭ, ସେ ଯେଉଁ ଲିଙ୍ଗଟି ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଧଳା ଲିଙ୍ଗଟି ଥୁଆ ହେଇଛନ୍ତି, ସେ ଲିଙ୍ଗଟି ହେଉଛନ୍ତି ନର୍ମଦାରୁ ଆସିଛନ୍ତି। ହଁ, ସେ ହେଉଛନ୍ତି ସ୍ଫଟିକ ଲିଙ୍ଗ। ତାଙ୍କୁ ସ୍ଥାପନା କରାଯିବା ହେଇଗଲାଣି 42 ବର୍ଷ, 43 ବର୍ଷ ହେଇଗଲାଣି। ସେତେବେଳେ ଆମର ସେ ବାବା ଥିଲେ ଜଣେ ସିଦ୍ଧ ରଜା, ସିଦ୍ଧ ବାବା ବୋଲିକିନି। ସିଏ ଯେତେବେଳେ ତାଙ୍କର ଇଏ ହେଇଗଲା, ବୟସ ହେଇଗଲା, ସିଏ ଏଇଠି ପଡ଼ିଥିଲେ ତ ଏଇଠି। ଆଉ ତାପରେ ଜଣେ ବାବା ଆସିଲେ, ମାରୱାଡ଼ି ଲୋକ ଜଣେ। ସିଏ ଟ୍ରେନରେ ଯାଉଥିଲେ କୁଆଡ଼େ, ସିଏ ଦେଖିଲେ ଯେମିତି ବାରମ୍ବାର ଯିବା ଆସିବା ଭିତରେ, ରାଜସ୍ଥାନ ଲୋକ ସିଏ। ସିଏ ଟ୍ରେନରେ ଯିବା ଆସିବା ଭିତରେ ସେ ଥରେ ପଚାରି ପଚାରି ଆଇଲେ। କଟକରେ ରହୁଛନ୍ତି। ତାଙ୍କ ନାଁ ହେଉଛି ଯୁଗଳ କିଶୋର ମହାରାଜ। ସିଏ ଆସିକି ଏ ପୀଠକୁ ଉଦ୍ଧାର କରିଛନ୍ତି। ଏଠି ଗୋଟେ ସାପ ବି ବାହାରିଥିଲେ କାଳକ୍ରମେ। ଏଇ ଦକ୍ଷିଣ, ଆମର ଦକ୍ଷିଣ ଦ୍ୱାର କୋଉଟା, ସେ କୋଉ ଯୋଉ ପ୍ରବେଶ କରୁଛନ୍ତି, ଆଜ୍ଞା ଆଜ୍ଞା ଦକ୍ଷିଣ ଦ୍ୱାର ପଟେ ସେ ସାପ ଦେହରେ ରୁମ ହେଇଯାଇଥିଲା ପୁରା। ଆମ ବାପାମାନେ ବି କୁହନ୍ତି, ଆମେ ଶୁଣିଛୁ, ଆମେ ଦେଖିନୁ। ସେ ସାପ ଦେହରେ ରୁମ ହେଇଥିଲା, ବଡ଼ ସାପ। ସେ କବାଟ ଦେହରେ ରହିଥିଲେ। ସେ ବି ପୂଜା ବି ହେଇପାରିଲେନି ନା ଭିତରକୁ ଯାଇପାରିଲେନି। ଏକର ବନ୍ଦ, ସେକର ପ୍ରବେଶ କଲେ ଏକର କବାଟ ଖୋଲା ହବ। ଆଚ୍ଛା ଆଚ୍ଛା ହଁ। ବୁଝିପାରିଲ? ଆଜ୍ଞା। ତାର ଇଏ ସିଷ୍ଟମ ଯୋଉ ଅଛି, ସେକରେ ପଶିକି ଖୋଲିଲେ ପଶିଲେ ଏପଟ ଖୋଲିବେ, ଖୋଲିବ। ଏପଟ ଭିତର ପଟ ଅଛି। ଆଉ ଭିତରକୁ ପ୍ରବେଶ କରିହେଲାନି। ସେ ସାପ କୁଆଡ଼େ ଗଲେନି, 2 ଦିନ 3 ଦିନ ଯାଏ ସେମିତି ରହିଲେ। ଯେତେ ବାବାଙ୍କୁ ଡାକି ଡାକି ହେଠୁ ତାପରେ ସିଏ କାଳକ୍ରମେ ତାଙ୍କର କେମିତି କ'ଣ ସିଏ ସେଠୁ ପଳେଇଲେ। ତାପରେ ହେଠୁ ସେଇଠି ସେଇ ଦୁଆର ମୁଣ୍ଡ ପାଖରେ ପୂଜା କରାହେଉଥିଲା। ସେଇଠି ବେଲପତ୍ର, ଫୁଲ ସବୁ ଚଢ଼ା ହେଉଥିଲା। ସେତେବେଳେ ବାବାଙ୍କର ସେତେ ନାଁ ନଥିଲା, କେହି ଜାଣନ୍ତିନି। ଏଠି ଆମର ଗୋଟେ ବାଗଡ଼ିଆ ପଥର ବୋଲି ଅଛି। ସେଠି ସିଏ ଜଣେ ଆମର ଏଇ ତା ନାଁ ହେଉଛି କ'ଣ, ନୋଧା ସୂତାର। ସିଏ ସେ ଗାଈ ଆସେ ଚଢ଼େଇବାକୁ, ଗାଈ ଆସେ ଚଢ଼େଇ, ସେ ଗାଈ ଛାଡ଼ି ଦେଇକି ସେ ଗଛ ମୂଳରେ